ଆଜି ଯେନ୍ ସୁଶାନ୍ତ ସିଂ ଦଳର ସଂଗଠକ ବୋଲିକିରି ସରେ ଯାଇଛନ୍, ଖାଲି ଲୋକଙ୍କର ସୁଖ ଦୁଃଖର ସାଥି ସେଣ୍ଟର ଲୋକକୁ ଆଜି ଦଳ ଯଦି ମନ୍ତ୍ରୀ ନିକଲା, ଆରେ ଆମେ ବିଜୁ ଜନତା ଦଳରେ ରହିମୁ କି ନେଇ ରହିମୁ ତ ଚିନ୍ତା କରିନି ପାର୍ବା, ଆମେ କାଣ କରିପାରିବୁ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ବିଜେଡିରେ ବିଦ୍ରୋହ, ଶପଥ ଗ୍ରହଣ ସମାରୋହକୁ ଆସିଲେନି ସୁଶାନ୍ତ। ଅସନ୍ତୁଷ୍ଟ ଜାହିର କରି ଦଳ ଛାଡ଼ିବାକୁ ସମର୍ଥକଙ୍କ ଚେତାବନୀ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଗୋଷ୍ଠୀ କନ୍ଦଳର ଭୟଙ୍କର ରୂପ। ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍, ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ପଶ୍ଚିମ ଓଡ଼ିଶା ବିଜେଡି ଶିବିରରେ ଅସନ୍ତୋଷର ଅଗ୍ନି। ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ନ ମିଳିବାରୁ ନିଆଁବାଣ ସମର୍ଥକ, ଆଉ ଖୋଦ ସୁଶାନ୍ତ ସିଂ ବି ଶପଥ ଗ୍ରହଣ ସମାରୋହକୁ ନ ଆସିବା ଅସନ୍ତୋଷକୁ ନେଇ ଦେଇଛି ବଡ଼ ସଙ୍କେତ। ଏବେ ପୁଣି ଥରେ ଶୁଣନ୍ତୁ, ସୁଶାନ୍ତଙ୍କ ମନ୍ତ୍ରୀ ପଦ ନ ମିଳିବା ପରେ କ'ଣ କହୁଛନ୍ତି ସୁଶାନ୍ତଙ୍କ ସମର୍ଥକ ତଥା ବିଜେଡି କର୍ମୀ। ଯେନ୍ମାନେ ମେହନତ ନାଇଁ କର୍ବାର୍, ଦଳ ବିରୋଧୀ କାମ କରୁଛନ୍, ସେ ତାକୁ ମନ୍ତ୍ରୀ ପଦ ଦିଆଯାଉଛି। ସୁଶାନ୍ତ ସିଂକେ ଯେନ୍ଟା ମିଲ୍ବାର୍ କଥା ମନ୍ତ୍ରୀ ପଦଟା, ସେଟା ନାଇଁ ମିଲି, ଆମେ ବହୁତ ନିରାଶ ଅଛୁ, ଦୁଃଖିତ ଅଛୁ। ଏତ୍କି ମେହନତି ଲୋକ୍କେ, ଏତ୍କି ବଡ଼ ସଂଗଠକକେ ବି ଯଦି ଅବହେଳା କରାଗଲା ବେଲେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆର୍ ଚିନ୍ତାର ବିଷୟ। ଯେନ୍ ପ୍ରକାର କାମ ଚାଲିଛି, ଏଇଟା ଯେନ୍ ପ୍ରକାର କାଣା ରାଜନୀତି ହେଉଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେ, ଜଲ୍ଦି ଦଳକେ ଠିକ୍ କରୁନ୍, ନହେଲେ 24ରେ କାଣ ହେବା ଏଇଟା କିଏ କହିପାରୁ। ଚର୍ଚ୍ଚା ହେଉଥିଲା ଉଭୟ ଦୀପାଳି ଓ ସୁଶାନ୍ତ ମନ୍ତ୍ରୀ ହେଉଛନ୍ତି। ସମର୍ଥକମାନେ ମଧ୍ୟ କହିଲେ ସୁଶାନ୍ତ ମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ସୁଶାନ୍ତଙ୍କୁ ରାଜଧାନୀକୁ ଆସିବା ଲାଗି ଟକରା ହୋଇଥିବା ବି କୁହାଗଲା, କିନ୍ତୁ ଶେଷରେ ନୂଆ ମନ୍ତ୍ରୀଙ୍କ ନାଁ ଘୋଷଣାରେ ଦୁଇ ଜଣଙ୍କ ଭିତରୁ କାହା ନାଁ ବି ରହିଲାନି। ଆଉ ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ପଦ ପାଇଲେ ଶାରଦା ନାୟକ। ତେବେ ଶାରଦା ମନ୍ତ୍ରୀ ହେବା ପରେ ପଶ୍ଚିମ ଓଡ଼ିଶାରେ କୁହୁଥିବା ଅସନ୍ତୋଷର ଅଗ୍ନି ଏବେ ପ୍ରଚଣ୍ଡ ଅଗ୍ନି ପିଣ୍ଡୁଳାରେ ପରିଣତ ହୋଇଛି। ସୁଶାନ୍ତଙ୍କ ଗୋଷ୍ଠୀ ଦଳ ଛାଡ଼ିବାକୁ ଚେତାବନୀ ଦେଇଥିବା ବେଳେ ଦୀପାଳି ବି ନାଖୁସ୍ ଥିବା ତାଙ୍କର ଭାବଭଙ୍ଗୀ ହିଁ ଆଜି ବୟାନ କରିଥିଲା। ଆଉ ମନ୍ତ୍ରୀ ପଦ ନ ମିଳିବା ନେଇ ଉଭୟ ଗୋଷ୍ଠୀଙ୍କୁ ଦାୟୀ କରିଛନ୍ତି। ଏସବୁ ଭିତରେ ଦୀପାଳି ସୁଶାନ୍ତ, ଅଳକା ଦୀପାଳି ଓ ସୁଶାନ୍ତ ନେତାଙ୍କ ମଧ୍ୟରେ ଥିବା ଗୋଷ୍ଠୀ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶାରଦା। କେଉଁଠି ଗୋଷ୍ଠୀ କନ୍ଦଳ ନାହିଁ, ବିଜୁ ଜନତା ଯେଉଁ ଗୋଟେ ପରିବାର, ମତାନ୍ତର ମନାନ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବୋଚ୍ଚ ନେତା, ଏଠି କେହି ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଏଠି ଗୋଟିଏ ଜିନିଷ ବଡ଼, ଦଳ ବଡ଼, ଦଳ ନେତା ବଡ଼, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି, ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଆଶାତୀତ ଫଳ ମିଳିନଥିବା ବେଳେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ଏପରିକି ଗଞ୍ଜାମ ଛତ୍ରପୁରରେ ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ଆହତାହତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟ 8 ବିଧାନସଭା ଆସନ ମଧ୍ୟରୁ ଖଲିକୋଟ, ଗୋପାଳପୁର, ଦିଗପହଣ୍ଡି, କବିସୂର୍ଯ୍ୟନଗର, ସନକେମୁଣ୍ଡିରେ ବିଦ୍ରୋହ ମୁଣ୍ଡ ଟେକିଛି। ଆଉ ଏବେ ବିକ୍ରମ ଆରୁଖ ମନ୍ତ୍ରୀ ହେବା ପରେ ଶପଥ ଗ୍ରହଣ ସମାରୋହରୁ ଦୂରେଇ ରହିଛନ୍ତି କିଛିଦିନ ତଳେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଶ୍ରୀକାନ୍ତ ସାହୁ। ତେବେ ସଂଗଠନରେ ଫାଟ ନେଇ ପ୍ରଶ୍ନ କରିବାରୁ ସ୍ୱୀକାର ବି କରିଛନ୍ତି ଜିଲ୍ଲା ସଭାପତି। ଗୋଷ୍ଠୀ କନ୍ଦଳ କିଛି ନାହିଁ, ଗୋଟି କନ୍ଦଳ ଯାହା ଅଛି ମତାନ୍ତର ମନାନ୍ତର ସେଗୁଡ଼ା ସମାଧାନ ହୋଇଛି, ଆହୁରି ସମାଧାନ ଆମେ 24 ପୂର୍ବରୁ ନିଶ୍ଚୟ ସମାଧାନ କରିଦେବୁ, କିଛି ଅସୁବିଧା ହେବନି। ଆଉ ସଂଗଠନ ଦୃଢ଼ ଅଛି, ଆଗାମୀ ନିର୍ବାଚନ ଆମର 13 ଆସିବ, 3 ସାଂସଦ ପଦ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। ସୁଶାନ୍ତ ସିଂ, ପ୍ରଶାନ୍ତ ମୁଦୁଲି, ଦୀପାଳି ଦାସ ଓ ଉମା ସାମନ୍ତରାୟ ମନ୍ତ୍ରୀ ପଦ ନ ପାଇ ନିରାଶ ହୋଇଥିବା ଏହି ଦୃଶ୍ୟ ବୟାନ କରୁଛି। ଖାଁ ଖାଁ ପଡ଼ିଛି ବାସଭବନ, ନିରାଶ ନେତା, ନିରାଶ ସମର୍ଥକ। ତେବେ ଏହି ନିରାଶ ଓ ଅସନ୍ତୋଷ ଆଗକୁ ବଡ଼ ଅନ୍ତଃକନ୍ଦଳର ରୂପ ନେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି, ଫର୍ଗସ୍ ନ୍ୟୁଜ୍।